हेलो फ्रेंड्स, गुड आफ्टरनून। आपने केमती अच्छा आशा करछि आपने समस्त बहुत भल थे, बहुत खुशी थे। तो फ्रेंड्स, मुझ आग ब्लग आपन देखे थी आम आग्रा किला कौन से तो आम पहुँच गलु। आ सका ब्रेकफास्ट तो आम ट्रेन रे करूँ, आठ आम लंच करने को बसलु। ये आपन कह चाहूँगी आग्रार किला देखा पलि आसलु, जोटा कि आपने समस्ते जानते जो हिस्ट्री पढ़ी थे तो ये विषय जानते आग्रार फोर्ट को कौन कौन लाल किला भी कौन आमर एत बड़ ना फ्रेंड्स। फर्स्ट टाइम देखली मैंने इमती आखि पाऊनी लगुच पूरा दिन सारा बुलने भी सरनी। तो मुझे आपन से विषय तो कहबी कि से विषय कह पूर्व टी टे आपन साथ सेयर करदे, जोड़ा कि मुझे आपन सहित ज्यादा कथा भी आपने एंजय करें नहीं, तो आपने भी पूरा देखि दिंतु। खरा बहुत खरा हो फ्रेंड्स, आम आसीगलु आग्रा देखा। कि जान है जेन्ट्स अलग था लेडीज अलग था, तो आम आस कैमेरा एलाउ ना एक्चुअली, तो जान हेरा कैमेरा रखा जाइंट आम जल्दी आसिक आग्रा देख। आउ एठी आजिरो जो वेदर अच्छे ना, आज जो क्लाइमेटा अच्छे बहुत भल अच्छे। ज्यादा मानने अमृतसर बहुत ज्यादा पसीना बहुला, क्लाइमेट बहुत खराब था, कि क्लाइमेट टी भल अच्छे। फ्रेंड्स आम आग्रा आसल चप्पल देखी महाराणी चप्पल चल जी आप खराब बहुत हो खरा छाई इंडिपेंडेंस डे जो समस्त पूरा एक्साइटेड देखा ना देखे दीदी कैमेरा सब भल लगुच ए कैमेरा इनके पकड़े पूरा लुक इंडिया आई लव माय इंडिया। चलो चलो टाइम बुले मो भाई मस्ती ब्लॉगिंग गाइड तो भंजा फोटो काढ़ा दीदी कैमेरा लोग रखा है Woo!
ତାଙ୍କେ ଭାଇ ଭଉଣୀ ସବୁଠୁ ଜ୍ୟାଦା ମଠ କରୁଛନ୍ତି ପଛରେ ଆଙ୍କେ ବଡ଼ ଭାଇ ଭଉଣୀ ସବୁଠୁ ଜ୍ୟାଦା ମଠ ପଛରେ ଆମେ ଆଗରେ ଗଲାଣି ଦେଖନ୍ତୁ କେତେ ଗହଳି ଅଛି ବହୁତ ଜ୍ୟାଦା ଆଜି ଲୋକ ଅଛନ୍ତି କିଲା ଭିତରେ ଏତେ ଛୋଟ ଛୋଟ ରୁମ୍ ଅଛି ନା ପୁରା ଦିନ ସାରା ବୁଲିଲେ ବି ସରିବନି କିନ୍ତୁ ଆମେ ଚେଷ୍ଟା କରୁଛୁ ଜାଜାରୁ ଜାଦା ଦେଖିବାକୁ ଏଠି ନା ଫ୍ରେଣ୍ଡ୍ ଠିକ ଡାଇରେକ୍ଟ ନା ତାଜମହଲ ଦେଖାଯାଉଛି ଜାନ୍ ମୋତେ କହୁଥିଲି କି ରଜା ଡାଇରେକ୍ଟ ଦେଖିବା ପାଇଁ ତାଜମହଲ ଏଠୁ ବନେଇଛନ୍ତି କିନ୍ତୁ ମୁଁ ଜାନ୍କୁ ମଜା କରୁଥିଲି ଏପଟେ ବି ଆମେ ସହଜରେ ତାଜମହଲ ଦେଖିବାକୁ ଯାଇପାରିବା କିନ୍ତୁ ଆମେ ଆମର କାଲି କି ପ୍ଲାନ୍ ଅଛି ଆମେ କାଲି ଯିବା ତାଜମହଲ ଆଗ୍ରା ଫୋର୍ଟରେ ଅଛୁ ଆଗ୍ରା ଫୋର୍ଟରେ ଅଛୁ ତମେ ଦେଖିପାରୁଛ କ୍ଲାଇମେଟ୍ ଭଲ ଅଛି ଭଲ ଅଛି ଆଜି କାଲିରୁ ଟିକେ ବେଟର୍ ଆଗ ଅଛି ଭଲ ଲାଗୁଛି ଆଜି ଜ୍ୟାଦା କ୍ରାଉଡ୍ ଅଛି କଲେଜ ଏଇ ମନ୍ନା ଆଉ କେତେ ଟାଇମ୍ ରେ ଯିବି
ଏଠିରେ ନା ଫ୍ରେଣ୍ଡ ଏଠିର କ୍ଲାଇମେଟ ଏତେ ଭଲ ଥିଲା ନା କି ସମସ୍ତେ ମଜାମସ୍ତି ବହୁତ କଲୁ। ଅମୃତସରରେ ଯେତେ ମଜାମସ୍ତି କରିଥିଲୁ ତାଠୁ ଜ୍ୟାଦା ଏଇ ଲାଲ କିଲ୍ଲାରେ କଲୁ, କାହିଁକିନା ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ଜ୍ୟାଦା ବିରକ୍ତ ହେଉନାହାନ୍ତି ଆଉ ଗରମ ବି ଜ୍ୟାଦା ଲାଗୁନଥିଲା, ମସ୍ତ ହାୱା ଆସୁଥିଲା ଆଉ ଗାର୍ଡେନର ଯୋଉ ଭ୍ୟୁ ଥିଲା ବହୁତ ସୁନ୍ଦର ଦେଖାଯାଉଥିଲା, ତ ସମସ୍ତେ ବହୁତ ମସ୍ତି କଲୁ ଏଠି। ଛୋଟବେଳୁ ଆଇଲାନେ ତମ ଆଗରେ ଆଗରେ ଆଉଥିଲୁ, ତମେ କୁଆଡ଼େ ରହିଯାଉ, ଆମେ ତ ସେ ଘାସ ପାଖରେ ବସିଥିଲୁ, ତମେ ଆମ ପଛରେ ଆଉଥିଲ, ତମେ ପଛରେ ଥିଲୁ, ନାଇଁ ନା ଆଧାରେ ଥିଲେ। ତ ଫ୍ରେଣ୍ଡସ୍ ଆମେ ଏବେ ବୁଲିକିରି ଆସିଲି, ଏବେ ପଛକାନେ ଅଛି ସେ, ଏଇଟା ଏବେ ସରିଲା, ଏବେ ହେଲାଣି ସନ୍ଧ୍ୟା ଟାଇମ, ଏବେ ଆଉ କେଉଁଠି ଯିବାକୁ ଭାବୁଛୁ ଜାଣେ, ଏଇଟା କେଉଁଠି ସର୍ଚ୍ଚ କରିଛନ୍ତି କେଉଁଟା ମାନେ ଏଥିରେ କ'ଣ ଆଉ କେଉଁଠି ବୁଲିବାକୁ ଭଲ ଅଛି, ତ ଯେଉଁଟା ଭଲ ଅଛି ସେଇଟା ଦେଖିବା ଆଉ ତା'ପରେ ଆମେ ଯିବୁ। ତାଙ୍କ ଦୁଇ ଭାଇ ଦେଖୁଛେ ମୋବାଇଲ୍ରେ କେଉଁ ଜାଗାଟା ଭଲ ଅଛି ସେ ଜାଗାଟାକୁ ଯିବୁ, ଆଉ ବୋଉ ସବୁ ବସିଛନ୍ତି, ମୁଁ ଏପଟେ ଠିଆ ହେଇଛି। ବର୍ଷା ହେଲା ଟିକେ ଟାଇମ୍ ପାଇଁ ବର୍ଷା ହେଲା, ତା'ପରେ ରହିଗଲା। ଆଉ କାଲି ତ ତାଜମହଲ ଦେଖିବାକୁ ଯିବା, କ୍ଲାଇମେଟ୍ ଟିକେ କ୍ଲାଉଡ଼ିଆ ଅଛି। ଫ୍ରେଣ୍ଡସ୍ ମୁଁ ଏଠି ଆସି ବସିଛି ଆଗ୍ରାର ଫୋର୍ଟ ସାମ୍ନାରେ, ଫ୍ରେଣ୍ଡସ୍ ଆଜି ପୁରା ଦିନ ଯାହା ଲାଲ କିଲ୍ଲା ଦେଖିଲୁ, ମାତ୍ର ଲାଲ କିଲ୍ଲା ଦେଖିକରି ବି ମୁଁ ଏଠି ଆପଣଙ୍କୁ କହିଦେଉଛି ବହୁତ ସାରା ଯେଉଁ ଛୋଟ ଛୋଟ କିଲ୍ଲା ଅଛି ସେ ଭିତରେ ଯେଉଁ ରୁମ୍ ଅଛି ଆମେ ସବୁଯାକ କଭର କରିପାରିଲୁ, ବହୁତ ସାରା କଭର କରିବାକୁ ଚେଷ୍ଟା କଲୁ, ମାତ୍ର କ'ଣ ହେଲା ନା ପାଞ୍ଚଟାକୁ ଏଠି ଲାଲ କିଲ୍ଲା ବନ୍ଦ ହେଇଯାଉଛି, ତ ପାଞ୍ଚଟାକୁ ଗେଟ୍ ବନ୍ଦ କରିଦେଉଛେ, ସେଥିପାଇଁ ପାଞ୍ଚଟାକୁ ସେ ମାନେ କିଲ୍ଲା ଭିତରୁ ସମସ୍ତଙ୍କୁ କାଢ଼ି ଦେଉଛନ୍ତି। ତ ଆମେ ଏବେ ବାହାରି ପଡ଼ିଲୁ। ଅବାସ ଫ୍ରେଣ୍ଡ ଯେତିକି ଦେଖିଲି ଆପଣଙ୍କ ସାଥିରେ ସେୟାର କଲି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣ ଆମେ କୁଆଡ଼େ ଯିବୁ ମୁଁ ଜାଣିନି, କିନ୍ତୁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ନିଶ୍ଚୟ କହିବି, ଚାଟ ଖାଇକି ତ ଯାଇପାରିବୁନୁ, ଏବେ ତ ସନ୍ଧ୍ୟା 5:00 ହେଇଛି, କିନ୍ତୁ ରୁମ୍କୁ ଯିବାକୁ ତ କମସେ କମ 10:00-11:00 ପର୍ଯ୍ୟନ୍ତ ଲାଗିବ, ତ ଆମେ ଏ ଭିତରେ ଆମେ ଆଉ କୁଆଡ଼େ ଯିବୁ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି, ଆଉ କାଲିର ଦିନଟା ବି ଆମେ ଆଗ୍ରାରେ ହିଁ ରହୁ, ତ ସେ ଜିନିଷ ବି ନିଶ୍ଚୟ ସେୟାର କରିବି। ଏ ବ୍ଲଗ୍ରେ ଆପଣମାନଙ୍କୁ ଭଲ ଲାଗୁଥିବ ବୋଇଲେ ପ୍ଲିଜ୍ କମେଣ୍ଟ କରନ୍ତୁ, କାଲିର ବ୍ଲଗ୍ ବି ନିଶ୍ଚୟ ଦେଖି ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତପ୍ତ କେଲେ ବାଏ।